ପ୍ରଜାତନ୍ତ୍ର କାର୍ଯ୍ୟକ୍ରମ ମୋଦୀ ଆଟ୍ 20 ବୁକ୍ ରିଡିଂ କାର୍ଯ୍ୟକ୍ରମ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ବିଧାୟକ ସାଂସଦ କାର୍ଯ୍ୟକର୍ତ୍ତାଙ୍କ ସହିତ କୋର୍ ଟିମ୍ ବୈଠକରେ ଅମିତ ଶାହ ଯୋଗଦାନ କରିବେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ କଟକରେ ସାମିଲ ହେବେ। ରାଜନୀତି ତ ତା ବାଟରେ ଅଛି, କିନ୍ତୁ ଏ କଥା ନିଶ୍ଚିତ ଯେ ଆଗାମୀ ଦିନରେ ଓଡ଼ିଶାର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଅମିତ ଶାହଙ୍କର, ଏଥିରେ କୌଣସି ଦୁଇମତ ନାହିଁ। ଆଗକୁ ଜେନେରାଲ ଇଲେକ୍ସନ ଯେଉଁଭଳି ଭାବରେ ଦଳ ବୈଠକ ଅଛି, ବିଜେପି ଗୋଟେ ନୂଆ ପାୱାର ଦେବ କି ଆଗକୁ ଇଲେକ୍ସନ କିଭଳି ଭାବରେ ଲଢ଼ିବ ବିଜେପି, କାରଣ ଯେତେବେଳେ ବି ଅମିତ ଶାହ ଆସିଥାନ୍ତି ଗୋଟେ ନୂଆ ମେସେଜ ଦେଇଥାନ୍ତି। ଅପେକ୍ଷା କରନ୍ତୁ କାଲି ପର୍ଯ୍ୟନ୍ତ, କିନ୍ତୁ ଅମିତ ଶାହଙ୍କର ଇଏ ପ୍ରଥମ ଗସ୍ତ ନିର୍ବାଚନ 2019 ପରେ। ଆଗାମୀ ଦିନରେ ଆହୁରି ଅଧିକ ଗସ୍ତ ହେବ। ଆଗାମୀ ଦିନରେ ଆଉ 1.5 ବର୍ଷ ପରେ ଯେହେତୁ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ତାର ଖସଡ଼ା, ତାର ଯୋଜନା ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବ। ଆମ ସହିତ ମୋହନ ମାଝୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ସ୍ୱାଗତ କରିବି। ଏ ନିଶ୍ଚିତ ଭାବରେ କୁହାଯାଇପାରିବ 2024 ମସିହା ପାଇଁ ନୂତନ ନରଳନୀତି ନେଇକରି ଅମିତ ଶାହ ନିଶ୍ଚିତ ଭାବରେ ଆସୁଥିବେ, ଏବଂ ଭାରତୀୟ ଜନତା ପାର୍ଟି ଅତି ଉତ୍ସାହର ସହିତ ଏହାକୁ ଅପେକ୍ଷା କରିଛି। 2024 ଯେଉଁ ନୂଆ ରଣନୀତି ହେବ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସରକାର ଗଠନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ ନରଣନୀତିରେ ଓହ୍ଲେଇବ, ଆଉ ସେଥିପାଇଁ ଅମିତ ଶାହଙ୍କର ଆଗମନ ହିଁ ସୂଚନା ଦେଉଛି ଯେ ନିଶ୍ଚିତ ଭାବରେ 2024 ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ଭାବରେ ମନ୍ଦାକିନୀ ଦେଖୁଥିଲେ 2024 ପାଇଁ ନୂଆ ରଣନୀତି ହେବ, ଏସବୁ ଭିତରେ ସବୁ ନେତା ଏବଂ କର୍ମୀ ଅପେକ୍ଷା କରିଛନ୍ତି କେତେବେଳେ ଅମିତ ଶାହ ଆସିବେ, ବିମାନବନ୍ଦରରେ ପହଞ୍ଚିଯିବେ, ତାଙ୍କୁ କେତେବେଳେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ, ଏଠି ସ୍ୱାଗତ କରାଯିବ, ଏବଂ ତାପରେ ଆସନ୍ତାକାଲି ମଧ୍ୟ ତାଙ୍କର କଟକରେ, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ତେଣୁ ଯେତେବେଳେ ବିଜେପିର ଚାଣକ୍ୟ ଯାହାଙ୍କୁ କୁହାଯାଉଛି, ଯାହାଙ୍କର ରାଜନୀତିର ଗଣିତରେ ବିଭିନ୍ନ ରାଜ୍ୟରେ ବିଜେପି ବାଜିମାତ କରୁଛି, ସିଏ ଯେତେବେଳେ ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି, ତେଣୁ ସବୁଠି ବିଜେପିର ପୁରା କ୍ୟାମ୍ପରେ ଉତ୍ସାହର ମାହୋଲ ଅଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ବିରୋଧୀଙ୍କ କ୍ୟାମ୍ପରେ ମଧ୍ୟ ଛନକା ଅଛି।